ଉପରମୁହାଁ ପାରଦ। ଖରା ବଢ଼ିବା ସହ ଗୁଳୁଗୁଳିରେ ଭାଜି ହେଉଛନ୍ତି ରାଜ୍ୟବାସୀ। ରାଜ୍ୟର ବିଭିନ୍ନ ସ୍ଥାନରେ 40 ଉପରେ ତାପମାତ୍ରା ରହିଛି। ଖରାରୁ ନିସ୍ତାର ପାଇବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା ହେବା ସହ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆସନ୍ତୁ ଦେଖିବା କେମିତି ଖରାକୁ ମୁକାବିଲା କରୁଛନ୍ତି ରାଜଧାନୀବାସୀ। କୋପ କରିଛନ୍ତି ସୂର୍ଯ୍ୟ ଦେବତା, ଉପରମୁହାଁ ରହୁଛି ପାରଦ, ତାତି ଯୋଗୁଁ ଡହଳ ବିକଳ ଜନଜୀବନ। ଖରାର ପ୍ରକୋପ ଯୋଗୁଁ ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଶୂନଶାନ ହୋଇପଡ଼ୁଛି ରାସ୍ତାଘାଟ, ଶୋଷ ମେଣ୍ଟାଇବାକୁ ଥଣ୍ଡା ପାନୀୟକୁ ପସନ୍ଦ କରୁଛନ୍ତି ଲୋକେ। ଜଳଛତ୍ର ନିକଟରେ ଲାଗୁଛି ଲୋକଙ୍କ ଭିଡ଼। ରାଜଧାନୀରେ 500 ଜଳଛତ୍ର ଖୋଲିଥିବା ବେଳେ ଖରାକୁ ଦୃଷ୍ଟିରେ ରଖି 2000ରୁ ଅଧିକ ଜଳଛତ୍ର ଖୋଲାଯାଇଛି। ଗତ କିଛି ଦିନର କାଳବୈଶାଖୀ ପରେ ଏବେ କାଲିଠାରୁ ତାତି ବଢ଼ିଛି। କୁହାଯାଉଛି ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ତାପମାତ୍ରା ଛୁଇଁବ। ଏମିତି ବି ଉପକୂଳ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଖରା ବହୁତ ପ୍ରବଳ ବଢ଼ିଯାଇଛି, ଆଉ ଲୋକମାନେ ବସ୍ରୁ ଏଠି ପାଣି ପିଉଛନ୍ତି, ଅନ୍ୟାନ୍ୟ ଲୋକମାନେ ଆସି ପାଣି ପିଉଛନ୍ତି, ଆଉ ଯେଉଁମାନେ କି ଫୁଟପାଥରେ ଭିକାରୀ ସେମାନେ ବି ଆସି ପାଣି ପିଉଛନ୍ତି। ଧୂପ ତ ଦିନକେ ୱକ୍ତ ତ ଏସା ହି ରହତା ହୈ, 2-3 ଦିନ ସେ ଥୋଡ଼ା କମ ଥା, ପର ବାରିଶ କେ ୱଜହ ସେ ରାତ କୋ ଟେମ୍ପରେଚର ଥୋଡ଼ା ଠଣ୍ଡା ରହତା ହୈ, ଥୋଡ଼ା ଡାଉନ ରହତା ହୈ। ତତଲା କଡ଼େଇରେ ଭାଜି ହେଉଛନ୍ତି ରାଜ୍ୟବାସୀ, ଘର ବାହାରେ ନିଆଁ ବର୍ଷୁଛି। ଏଭଳି ସ୍ଥିତିରେ ପୁଣି ତାପମାତ୍ରା ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। 4-5 ଡିଗ୍ରୀ ବଢ଼ିପାରେ ତାପମାତ୍ରା, ବିଶେଷ କରି ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡିରେ ପ୍ରକୋପ ଦେଖାଇବ ଖରା। ଆସନ୍ତା ଆମେ 48 ଘଣ୍ଟା ପାଇଁ ମଧ୍ୟ ଆମେ ହିଟ୍ ୱେଭ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ। ବିଶେଷ କରି ଆମର 6ଟା ଡିଷ୍ଟ୍ରିକ୍ଟ ଯେଉଁଟାକି ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, ନୂଆପଡ଼ା ଏବଂ କଳାହାଣ୍ଡି, ଏଇ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ହେବାର ସମ୍ଭାବନା ଅଛି। ଅର୍ଥାତ୍ ନର୍ମାଲ ଟେମ୍ପରେଚରରୁ 4 ଡିଗ୍ରୀ, ନର୍ମାଲ ମ୍ୟାକ୍ସିମମ୍ ଟେମ୍ପରେଚରରୁ 4 ଡିଗ୍ରୀରୁ 5 ଡିଗ୍ରୀ ଟେମ୍ପରେଚର ମଧ୍ୟ ବଢ଼ିବାର ସମ୍ଭାବନା ଦେଖାଯାଉଛି। ସେପଟେ ଭାରତ ମହାସାଗର ଓ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରସ୍ଥଳରେ ସୃଷ୍ଟି ହୋଇଛି ଲଘୁଚାପ, ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମଧ୍ୟରେ ହିଟ୍ କରିବ। ଓଡ଼ିଶାରେ ଏହାର ପ୍ରଭାବ ନଥିବା ବେଳେ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ଓଡ଼ିଶା ରିଜିଅନରେ ମଧ୍ୟ ଆମର ପ୍ରାୟ କ୍ଲିୟର ସ୍କାଏ କଣ୍ଡିସନ ରହିବାର ସମ୍ଭାବନା ରହୁଛି, ଆକାଶ ମେଘ ମୁକ୍ତ ଆକାଶ, ଆଉ ଯେଉଁଟାକି ଆଉ ଆମର ଯେଉଁ ସାମୁଦ୍ରିକ ପବନ ପ୍ରଭାବ ଏତେଟା ଅଧିକ ମନୋଭୂତ ହେବନି, ଯାହାଫଳରେ କି ଖରାର ପ୍ରଭାବ ଅଧିକ ରହିବ ଏବଂ ଟେମ୍ପରେଚର ମଧ୍ୟ କେତେ ଜାଗାରେ 45 ଡିଗ୍ରୀ ପର୍ଯ୍ୟନ୍ତ ବି ପଶ୍ଚିମ ଓଡ଼ିଶା ବା ତାଙ୍କ ପାଖରେ ହୋଇଯାଇପାରେ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟତଃ ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଏସ୍ସି ରୁମ୍ରେ ସ୍ୱତନ୍ତ୍ର 10ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଏଥିସହ ଡାକ୍ତର ଓ କର୍ମଚାରୀମାନେ ମଧ୍ୟ ସତର୍କ ରହିଛନ୍ତି। ଖରା ବଢ଼ିବା ପରେ କ୍ୟାପିଟାଲ ହସ୍ପିଟାଲରେ କ'ଣ ଅଂଶୁଘାତ ପାଇଁ ସରକାରୀ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି ଆଉ କେତେ ବେଡ୍ ରହିଛି? ମୋ ସାଙ୍ଗରେ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଗତ ଗୋଟେ ମାସରୁ ହେଲାଣି ୱି ହାଭ୍ ଷ୍ଟାର୍ଟେଡ୍ ଅଲରେଡ଼ି, ଆମର ଗୋଟେ ସନ୍ଷ୍ଟ୍ରୋକ୍ ରୁମ୍ ରଖାହେଇଛି ହିଟ୍ ଷ୍ଟ୍ରୋକ୍ ପାଇଁ, ଦେଟ୍ ଇଜ୍ ଡେଜିଗ୍ନେଟେଡ୍ ହାଭିଂ 10 ନମ୍ବର୍ସ ଅଫ୍ ବେଡ୍, ଆକ୍ଚୁଆଲି 10ଟା ବେଡ୍ ଅଛି, ଆଉ ସେଠି ଏସି ଫେସିଲିଟିଜ୍ ଆଣ୍ଡ ୱେଲ୍ ଇକ୍ୱିପ୍ଡ ଆଣ୍ଡ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ୱାରେସ୍ ପାଉଡ଼ର ଆଣ୍ଡ ଡ୍ରିପ୍, ଏଭ୍ରିଥିଂ ଇଜ୍ ଦେୟାର କେପ୍ଟ ରେଡ଼ି। ଦାଉ ସାଧୁଛି ପ୍ରକୃତି, ସକାଳ 7ରୁ ଉଭେଇ ଯାଉଛି କଅଁଳ ଖରା। ଟାଣ ଖରାରେ ଯେଭଳି କୌଣସି ଦୁର୍ଘଟଣା ନ ଘଟେ ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।